ରଙ୍ଗ ବେରଙ୍ଗର କୋବି। ଶୀତୁଆ ସକାଳରେ କ୍ଷେତରେ ଖେଳୁଛି ସବୁଜ, ହଳଦିଆ, ଗୋଲାପୀ ରଙ୍ଗର କୋବି। ଇଣ୍ଟରନେଟ୍ରୁ କୋବି ଚାଷର ଫର୍ମୁଲା ପାଇ ନିଜ କ୍ଷେତରେ ଏହାକୁ ପ୍ରୟୋଗ କରିଛନ୍ତି ବଣାଇ ଉପଖଣ୍ଡ ତଳିତା ଗାଁର ଯୁବଚାଷୀ ଉତ୍ତମ ସାହୁ। ଆଉ ବଜାରରେ ଏହି କୋବିର ଚାହିଦା ଭଲ ଥିବାରୁ ଭଲ ରୋଜଗାର ମଧ୍ୟ ହେଉଛି। ଗାଁର ଉତ୍ତମ ସାହୁ କୃଷି ବିଭାଗର ଜଣେ କର୍ମଚାରୀ। ଚଳିତ ବର୍ଷ ନିଜ ବାଡ଼ିରେ 7000ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର କୋବି ଚାଷ କରିଛନ୍ତି। ଭୁବନେଶ୍ୱର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ କୋବି ମଞ୍ଜି ସଂଗ୍ରହ କରି ଚାଷ କରନ୍ତି। ଧଳା କୋବିଟା ଫାଷ୍ଟରୁ ଆମେ କେତେ ବର୍ଷ ହେଲାଣି କରୁଥିଲୁ, ବନ୍ଧାକୋବି ଆଉ ଧଳା କୋବି। କିନ୍ତୁ ଏ ରଙ୍ଗ ବିରଙ୍ଗର କୋବି ଆମେ କେବେ ଦେଖିନଥିଲୁ। ଆମର ପୁଅ ଜଣେ, ମୋର ବଡ଼ ପୁଅ ଏଗ୍ରିକଲଚରରେ ସିଏ ଗ୍ରାମ ସେବକ ହେଇକିରି ରହିଛି। ସିଏ କହିଲା, ରଙ୍ଗ ବେରଙ୍ଗ କୋବି ମା ଦେଖିଛୁ ତୁଇ? ସେ କହିଲା, ମୁଁ ତ ଦେଖିନି। ସେ ମୋବାଇଲରେ ଦେଖିନା ଆଉ ଏଇ କୋବି ବାହାରିଛି, ଆମେ ଆଣିଲେ କଲେ ଭଲ ହେଇତା। ଆଣ ତାହେଲେ କରବା। କୋବି ବି ହେଇଛି, ମାର୍କେଟ ନେଇକି ଦେଖେଇଲୁ, କିନ୍ତୁ ଲୋକ ବି ବହୁତ ଭିଡ଼ ହେଉଛନ୍ତି ଦେଖିବା ପାଇଁ। 3 ପ୍ରକାର କି 4 ପ୍ରକାର କରିଛନ୍ତି ବୋଇଲେ ବେଳେ ଦେଖି ଆସିଥିଲି। ଆଉ ସବୁଦିନେ ଥରେ ଆସେ ଦେଖି। ଆଉ 3 ପ୍ରକାର ଦେଖିଲି, ଆଉ ଧଳା ବି ଦେଖିଲି, ସବୁ ପ୍ରକାର ଦେଖିଲି। ଆଉ ଆମର ଗାଁରେ ତ କେବେ ନାଇଁ ହେଇଥିଲା, ଏଇଟା ଫାଷ୍ଟ ଥର ହେଇଛି ଆଉ ଦେଖି ଆସିଥିଲୁ ଏଇଟା। ଆଉ ସବୁଦିନ ତ ନର୍ମାଲି କୋବି ଚାଷ କରାହେଉଛି, ହ୍ୱାଇଟ୍ କୋବି। ତାପରେ ଆମେ ବ୍ରୋକୋଲି ଚାଷ କଲୁ। ତାପରେ ମୁଁ ଅନଲାଇନ୍ ନେଟ୍ରୁ ଦେଖୁ ଦେଖୁ ୟେଲୋ ଆଉ ଗ୍ରୀନ୍ ଆଉ ପିଙ୍କ କଲର୍ କୋବି ଆଉ ଭାୟୋଲେଟ୍ର ଦେଖିଲି। ତାପରେ ମୋର ଭାଇ ଜଣଙ୍କ ସହିତ ଯୋଗାଯୋଗ କରିକି କେମିତି ବିହନ ମିଳିବ, ସେ ମୋତେ ବିହନ ଆଣିକି ଦେଇଥିଲେ। ତାପରେ ଆମେ ସେ ଚାଷଟା କଲୁ। ଆଉ ମୁଁ ବାପାଙ୍କୁ କହିଲି, ପ୍ରଣାଳୀ ପ୍ରୋସିଜିଅର ବତେଇ ଦେଲି, ସେ ଚାରା ପକାଇଲେ ଆଉ ଚାରା ପକାଇକି ଚାଷ କଲୁ, ଆରମ୍ଭ କଲୁ। ଆଉ।